ମନରେ ଥିଲା ଅନେକ ଆଶା। ଆଉ ଦିନ କେଇଟା ପରେ ବିଲରୁ ଧାନ ଅମଳ ହୋଇଥାନ୍ତା। ବର୍ଷକର ଦାନା ସଞ୍ଚୟ କରିବା ପରେ ବଳକା ଧାନକୁ ବିକ୍ରି କରି ଚାଷ ପାଇଁ କରିଥିବା ଋଣ ସୁଝିଥାନ୍ତା ଚାଷୀ। ହେଲେ ଠିକ୍ ଅମଳ ବେଳକୁ ଦୈବ ସାଜିଲା ତାଉ। ପ୍ରଥମେ ବୁଲବୁଲ ବର୍ଷା ଏବଂ ପବନରେ ଯାହା ନଷ୍ଟ ହେଲା, ତାପରେ କେଉଁଆଡ଼ୁ ମାଡ଼ି ଆସିଲା ଅଜଣା ପୋକ, ଯାହା ଥିଲା ସବୁ ଖାଇଗଲେ। ଏମିତି ହେଲା ଯେ ଧାନ ଗଛ ବି ଜଳିଗଲା। ଏକର ଏକର ଧାନ ବିଲ ଉଜୁଡ଼ି ଯାଇ ବଞ୍ଚିବାର ଆଶାକୁ ମାରିଦେଲା। ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପରେ ଆମେ ପହଞ୍ଚିଥିଲୁ ସେହି ଅଞ୍ଚଳରେ। ଆମକୁ ଦେଖି ସତରେ ଯେପରି ଅନେକ ଆଶା ସୃଷ୍ଟି ହୋଇଥିଲା ସେ ଚାଷୀମାନଙ୍କ ମନରେ, ସେମାନଙ୍କ ସହିତ ଆମେ ଯାଇଥିଲୁ କ୍ଷେତ୍ର ପରିଦର୍ଶନ କରିବାକୁ। ରାସ୍ତା ଥିଲା ଅନେକ ଦୁର୍ଗମ ଏବଂ ବିପଦପୂର୍ଣ୍ଣ। ସେହି ସବୁ ଅଞ୍ଚଳ ଦେଖିବା ପରେ ଆମେ ଆପଣମାନଙ୍କୁ ଦେଖାଉଛୁ ତାହାର ବାସ୍ତବ ଚିତ୍ର। ମୋର ତିନି ଏକର ଖଣ୍ଡେ ବିଲ ନଷ୍ଟ ହୋଇଯାଇଛି। ଗୁଳୁଗୁଳୁ ପବନ ବର୍ଷା ହେଇ ଆଉ ପୋକ ଖାଇକି ନଷ୍ଟ ହୋଇଯାଇଛି। ଆଉ କ'ଣ କରିବା, ଯଦି ସରକାର ଆମକୁ କିଛି ସହାୟତା କରିବେ ଆମେ ବଞ୍ଚିତ ହମୁ, ଆଉ ନଦେଲେ ହଇରାଣ ହମୁ ଆଉ କ'ଣ। ବୁଲବୁଲ ପରେ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କଲେ। କେନ୍ଦ୍ରର ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାରିଜଣିଆ ଟିମ୍ କ୍ଷୟକ୍ଷତିର ଆକଳନ କରିବାକୁ କେନ୍ଦ୍ରାପଡ଼ା ରାଜନଗର ଆସିଲେ। ହେଲେ ରାଜକନିକାର ଆଳି କଥା ଭୁଲିଗଲେ। ଏସ୍ଆର୍ସି ନିର୍ଦ୍ଦେଶ ଦେଲେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ, ହେଲେ ଏ ଯାଏଁ କେହି ବି ଆସିଲେନି। କ୍ଷତିପୂରଣ ମିଳିବା ତ ଦୂରର କଥା, କ୍ଷତି ପରିଦର୍ଶନ କରିବାକୁ କେହି ସରକାରୀ ବାବୁ କିମ୍ବା କେହି ରାଜନେତା ଆସିଲେ ନାହିଁ, ଯାହାକୁ ନେଇ ଅଞ୍ଚଳରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଧାନ ଆମର ଦୁଇ ତିନି ଏକର ନଷ୍ଟ ହୋଇଯାଇଛି। ତାପରେ ଆମର ଏଇ ଯେଉଁ ଏରିଆ ପଞ୍ଚାୟତ ମଧ୍ୟରୁ ଦୁଇ ତିନିଟା ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଜମି ସବୁ ନଷ୍ଟଭ୍ରଷ୍ଟ ହୋଇଯାଇଛି। ତାପରେ ଆମେ ପ୍ରଶାସନକୁ ନା ପ୍ରଶାସନକୁ ଜଣାଇଥିଲୁ, ଆଉ ତହସିଲଦାରକୁ କାଟିକି ମଧ୍ୟ ନେଇ ଦେଖାଇଥିଲୁ, ଆର୍ଆଇ ଦେଖାଇଛୁ, କଲେକ୍ଟରଙ୍କ ପାଖକୁ ବି ଦରଖାସ୍ତ କରି ଦେଖାଇଛୁ। ଏସବୁ ବାବଦରେ କୌଣସି ଦଳୀୟ ନେତାମାନେ କେହି ବି ଆସିକି, ପ୍ରଶାସନମାନେ ବି କେହି ଏଠାରେ ଆସିକି ଦେଖା ଚାହାଁ କରୁନାହାନ୍ତି। ଏମାନଙ୍କ ମଧ୍ୟରୁ କେହି କେହି ବି ଆମକୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ବି ଆସିନାହାନ୍ତି। ଏ ବାବଦରେ ଆମର ଯେଉଁ ନଷ୍ଟଭ୍ରଷ୍ଟ ହୋଇଯାଇଛି, ସେଥିପାଇଁ ଆମର ପିଲା ଛୁଆମାନେ ବହୁତ କଷ୍ଟରେ ବର୍ତ୍ତମାନ ଚାଷ ଦୁଇଟା କରିଥିଲେ, କୌଣସି ମଧ୍ୟ ସଫଳ ହୋଇପାରୁନାହାନ୍ତି। ଏ ବାବଦରେ ଯଦି ଆମର ସରକାର କର୍ମଚାରୀମାନେ କିଛି ସହାୟତା କରନ୍ତି, ତାହେଲେ ପିଲା ଛୁଆମାନେ ଆମର ତା ସୁଖ ଶାନ୍ତିରେ ଚଳିପାରିବେ। ତେବେ ଚାଷୀମାନଙ୍କର ଏପରି ସମସ୍ୟାକୁ ନେଇ ଆମେ ପହଞ୍ଚିଥିଲୁ କୃଷି ଅଧିକାରୀ କାର୍ଯ୍ୟାଳୟରେ। ହେଲେ ଏଠି କେବଳ ଟେବୁଲ ଚେୟାର ଏବଂ କିଛି ତଳିଆ କର୍ମଚାରୀଙ୍କୁ ଛାଡ଼ିଦେଲେ ସାର୍ଙ୍କ ଟେବୁଲ ଚେୟାର ଫାଙ୍କା ପଡ଼ିଥିବାର ଦେଖିଲୁ। କେବେ ସରକାରୀ ବାବୁମାନେ ଏହି ଚାଷୀମାନଙ୍କ ଦୁଃଖ ବୁଝିବେ, ତାହା ହିଁ ଅପେକ୍ଷା। ରାଜକନିକାରୁ ରଜନୀକାନ୍ତ ରାଉତ, ହେଡ଼ଲାଇନ୍ସ ଓଡ଼ିଶା।